ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସମ୍ପ୍ରତି ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିକୁ ନେଇକି ଗୋଟେ ହଟଚମଟ ଚାଲିଛି। ଯେଉଁ ଜଗନ୍ନାଥ ସଂସ୍କୃତି ପାଇଁ ଆମେ ସମଗ୍ର ବିଶ୍ୱରେ ପରିଚିତ ହେଇଛୁ, ଯାହାଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁ, ଯିଏ ଆମର ପ୍ରାଣସ୍ପନ୍ଦନ, ଯିଏ ଓଡ଼ିଆ ସଂସ୍କୃତିକୁ, ଜଗନ୍ନାଥଙ୍କୁ ବାଦ ଦେଇ ଓଡ଼ିଆ ସଂସ୍କୃତି କେବେ ଲେଖାଯାଇପାରେ ନା, ଓଡ଼ିଆ ଇତିହାସ କେବେ ଲେଖାଯାଇପାରେ ନା, ଓଡ଼ିଆ ସାହିତ୍ୟ କେବେ ଲେଖାଯାଇପାରେ ନା, ଏଭଳି ଏକ ଗାରିମାମୟ ସଂସ୍କୃତିକୁ ଭୁଲୁଣ୍ଠିତ କରିବା ପାଇଁ ବିଜୁ ଜନତା ଦଳର ନେତା ଭି କେ ପାଣ୍ଡିଆନ କିଭଳି ଭାବରେ ଦୁଃସାହସ କଲେ, ତାହା ଆଜି ସମସ୍ତଙ୍କୁ ହତଚକିତ କରିଛି। ଯେ ଜଣେ ଗୋମାଂସ ଭକ୍ଷଣକାରୀ, ଯିଏ ଗୋମାଂସକୁ ପ୍ରମୋଟ କରୁଛନ୍ତି, ଜଣେ ୟୁଟ୍ୟୁବର ପ୍ରମୋଟର ଭାବରେ କାମିଆ ଜାନି, ତାଙ୍କୁ ମନ୍ଦିର ଭିତରକୁ ଅନୁପ୍ରବେଶ କରାଇ ଏବଂ ମହାପ୍ରସାଦକୁ ପ୍ରମୋଟ କରିଛନ୍ତି, ବଡ଼ ହାସ୍ୟାସ୍ପଦ କଥା। ଯେଉଁ ମହାପ୍ରସାଦ କୋଟି କୋଟି ଜନଗଣଙ୍କର ଶ୍ରଦ୍ଧାର କଥା, ଯେଉଁଠି ବିଶ୍ୱାସ, ଧର୍ମ ବିଶ୍ୱାସ ରହିଛି, ସେଭଳି ଏକ ବ୍ୟକ୍ତିଙ୍କୁ ଆଣି ଯେଉଁ ପ୍ରମୋଟ କରିବାର କଥା କହୁଛନ୍ତି, ତାକୁ ବଡ଼ ଆମକୁ ଲଜ୍ଜା ଲାଗୁଛି, ମୁଣ୍ଡ ନଇଁ ଯାଉଛି। ଯେଉଁଠି ଶଙ୍କରାଚାର୍ଯ୍ୟଙ୍କୁ ପଚରାଯାଉନି, ଯେଉଁଠି ଗଜପତି ମହାରାଜଙ୍କୁ ପଚରାଯାଉନି, ସେଠି କାମିଆ ଜାନି ଭଳି ଜଣେ ବ୍ୟକ୍ତିଙ୍କୁ ଆଣି ମନ୍ଦିର ଭିତରେ ପ୍ରବେଶ କରିବାର ମତଲବ କ'ଣ ଥାଇପାରେ? ଏହା ସମସ୍ତ ଶ୍ରଦ୍ଧାଳୁ, ଜଗନ୍ନାଥ ଶ୍ରଦ୍ଧାଳୁଙ୍କୁ ଗଭୀର କୁଠାରାଘାତ କରିଛି। ଏଠି ଆମେ ଆପଣମାନଙ୍କୁ ସ୍ମରଣ କରାଇଦେବାକୁ ଚାହୁଁ, ବହୁ ରୀତିନୀତି ସହିତ ଜଗନ୍ନାଥ ସଂସ୍କୃତି ଜଡ଼ିତ ଅଛି। ମନ୍ଦିର ଭିତରକୁ କୌଣସି ଅଣହିନ୍ଦୁମାନେ ପ୍ରବେଶ କରିପାରିବେନି, ଏ ଯୁଗ ଯୁଗରୁ ପରମ୍ପରା ଅଛି। ସେହି କ୍ରମରେ ଦେଖିବାକୁ ଗଲେ ଗଜପତି ରାମଚନ୍ଦ୍ର ଦେବ, ଯିଏକି ଜଣେ ପରିସ୍ଥିତି ଏବଂ ପରିବେଶର ତାଡ଼ନାରେ ବିଧର୍ମୀ ହେଲା ପରେ ସେ ଆଉ ମନ୍ଦିର ଭିତରକୁ ପ୍ରବେଶ କରିପାରିଲେନି, ଯଦିଓ ସେ ଜଗନ୍ନାଥଙ୍କର ପରମ ଭକ୍ତ। ତେଣୁ ବିକଳ୍ପ ବ୍ୟବସ୍ଥା ଭାବରେ ସିଂହଦ୍ୱାର ଗୁମୁଟରେ ପତିତ ପାବନ ମୂର୍ତ୍ତି ନିର୍ମାଣ କରାଗଲା। ମନ୍ଦିର ବାହାରୁ ଥାଇ ସେ ଜଗନ୍ନାଥ ଦର୍ଶନ କଲେ। ଅତୀତରେ ଆପଣମାନେ ଜାଣିଥିବେ, ଭାରତର ପ୍ରଧାନମନ୍ତ୍ରୀ ଯିଏ ଇନ୍ଦିରା ଗାନ୍ଧୀ, ତାଙ୍କୁ ମଧ୍ୟ ଜଗନ୍ନାଥ ଦର୍ଶନ କରିବାର ସୁଯୋଗ ଦିଆଯାଇନଥିଲା। ଏତେ ଏତେ ଇତିହାସ ରହିଥିବା ବେଳେ ଭି କେ ପାଣ୍ଡିଆନ ଯେଉଁ କ୍ଷମତାର ଅହଙ୍କାରରେ ଏସବୁ କାର୍ଯ୍ୟ କଲେ, ତାହାକୁ ସମସ୍ତ ଓଡ଼ିଶାବାସୀ ଘୋର ପ୍ରତିବାଦ କରୁଛନ୍ତି, ନିନ୍ଦା କରୁଛନ୍ତି। ଏତେ ଘଟଣା ପରେ ବି ଭି କେ ପାଣ୍ଡିଆନ ମୁହଁ ଖୋଲୁନାହାନ୍ତି କିମ୍ବା ଓଡ଼ିଶାର ଶାସନକର୍ତ୍ତା ନବୀନ ପଟ୍ଟନାୟକ ମୁହଁ ଖୋଲୁନାହାନ୍ତି। ଏହାର ଜୋରଦାର ପ୍ରତିବାଦ ହେବା ଦରକାର ଯେ ଜଗନ୍ନାଥଙ୍କୁ ନ୍ୟୁନ କରି ପାଣ୍ଡିଆନଙ୍କୁ ବିଜୁ ଜନତା ଦଳ ହୁଏତ ତାଙ୍କର ମହାପ୍ରଭୁ ଭାବରେ ମାନିପାରନ୍ତି, ନବୀନ ପଟ୍ଟନାୟକ ମାନିପାରନ୍ତି, ଏଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଅଗଣିତ ଶ୍ରଦ୍ଧାଳୁ, ଜଗନ୍ନାଥଙ୍କର ଶ୍ରଦ୍ଧାଳୁ କେବେ ଏହାକୁ ସ୍ୱୀକାର କରିବେନି। ଏ ବିଜେଡ଼ିର ପରମ୍ପରା। କାହିଁକି ମୁଁ କହିବି, ଇତିପୂର୍ବରୁ ବିଜେଡ଼ି ନେତା ପ୍ରତାପ ଦେବ ଥରେ କହିଥିଲେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଜଗନ୍ନାଥଙ୍କ ଠାରୁ ଉଚ୍ଚରେ। 4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା, ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତ ବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ। ଓଡ଼ିଆ ଜାତିର ପ୍ରାଣସ୍ପନ୍ଦନ, ଏ ଜାତିର ସ୍ୱାଭିମାନ, ଏ ଜାତିର ଅସ୍ମିତା ପ୍ରଭୁ ଶ୍ରୀଜଗନ୍ନାଥ, ତାଙ୍କର ସଂସ୍କୃତି ସମ୍ପର୍କରେ ବୋଧେ ବିଶ୍ୱବାସୀ କେହି ଅବଗତ ନାହାନ୍ତି। ତାଙ୍କର ମହାପ୍ରସାଦ ସମ୍ପର୍କର, ତାଙ୍କ ମହାପ୍ରସାଦର ମହିମା ସମ୍ପର୍କରେ ବୋଧେ କେହି ଅବଗତ ନାହାନ୍ତି। ଏ କାମିଆ ଜାନି ଆସିଲେ, ଯାହାକୁ ଆଶ୍ରା କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଅଭିବୃଦ୍ଧି ଘଟିବ, ଏ ବାଚାଳାମୀକୁ ବନ୍ଦ କରିବାକୁ ପଡ଼ିବ। ଏ ବାଚାଳାମୀ ବିରୁଦ୍ଧରେ ହଜାର ହଜାର ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଏହାର ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସିବେ।